କୁହନ୍ତୁ କଣ କମ୍ପଲସରି କଣ ଓଡ଼ିଆ ନା ସାଂସ୍କ୍ରିଟ? ଓହୋ ଓକେ ତ ଚାଲନ୍ତୁ ମାମୁନିକୁ ଆଉ ଡିଷ୍ଟର୍ବ କରିବାନି କାହିଁକି ଡ୍ରାଇଭିଂ କରୁଛନ୍ତି ଲାଇସେନ୍ସ ପଚାର ଅଛି ନା? ଲାଇସେନ୍ସ ଅଛି ତ ପଲ୍ୟୁସନ କରୁଛ ତ ଗାଡି? ମାମୁନି କିନ୍ତୁ ଆକ୍ଚୁଆଲି ଆମ ଉପରେ ସ୍ପିଡ ଚାଲିଛି ସାଙ୍ଗମାନେ ସବୁ କେତେ ଦୂରରେ ଆଉଛନ୍ତି ସବୁ କିନ୍ତୁ ସେ ଆମ ସହିତ କଥା ହେଇ ପଳେଇଲେଣି ବହୁତ ବାଟ। ସେଇ ଲାଗି ଆମେ ତା ସହିତ ଯାଉଛେ ସେ ଶୀଘ୍ର ପହଞ୍ଚିବ କଲେଜ। ଚାଲ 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 ମାନେ ପେଲ ଦେବେ ନା ଚାଲ ପଛା ଆଉ ଟିକେ ମାମୁନିକୁ ମୁଁ ହେଲ୍ପ କରୁଛି ବର୍ତ୍ତମାନ ଆଉ ନେଇଯାଉଛି ପେଲିପେଲିଆ